आपन नाटा कौन जुजोधन भूया आपणकर घर कानपुर आज्ञा कौन होई बात्या आपणकर घर किपर केमी भांगी घर तो पूरा भांगी जाए माटी घर था भांगी जाए हैरान भाई चलुचु सहित जरी मारी कौन चाष करती ये बर्जबाड़ी करछु वर्ज कर वर्ज कौन क्षतिग्रस्त होती फनी होता किसी मिलला फेर बात्यार करदेलु काम करदेलु भांगी गला फोनी ठार किसी मिल ना किसी ना किसी वर्ष है किसी पाई नथिलु ଏବେ ତ ବହୁତ ଅସୁବିଧା ଚଳୁଥିବେ ସେମିତି ଆଉ କ'ଣ କରିବୁ ସେ ଯୋଉଠୁ ହଇରାଣ ହେଇ ଚଳୁଛୁ ଆଉ ଲକଡାଉନ ପଶିଗଲା କିଛି ହାଟ କରିପାରୁନୁ ସେଠୁ ଫେର ବର୍ଜ କାମ ବି କରିଥିଲେ ହଁ କାମ କରିଥିଲୁ ଏବେ ବର୍ଜ ଉଠିନାହାନ୍ତି ବର୍ଜ ଉଠେଇବୁ ପଇସା ପତ୍ର ନାହିଁ କେମିତି ଉଠେଇବୁ ସରକାର କ'ଣ ଦାବି କ'ଣ କରିବେ କ'ଣ ଚାହୁଁଛନ୍ତି ଦାବି କ'ଣ କରିବୁ ଆମର ପଇସାଟା ଯେ କିଛି ମିଳିଲେ କାମ କରିବୁ ବୋଲି ହଉଁ ଯେ ହେଇପାରୁନି ଆଉ ସରକାର ତ ବର୍ଷ ହେଲା ପାଉଛୁ ଫେର ବର୍ଷ ଭାଙ୍ଗିଲା କେମିତି ଚଳିବୁ ଛୁଆ କେମିତି ଚଳିବେ କ'ଣ ଭାବୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ ବର୍ଜ ଯେଉଁ ଭାଙ୍ଗିଗଲା 20,000 ଖର୍ଚ୍ଚ କରିଥିଲୁ ଫେର ପଇଲା କେଉଁଠୁ ପଇସା ଆଣିବୁ କର୍ଜ କରିବୁ କେଉଁଠୁ କ'ଣ କରିବୁ ଛୁଆ କେମିତି ଚଳିବେ ଫେର 10-20,000 ଆଣିବୁ ସରକାରକୁ କିଛି ଆର୍ଥ ମାଗିଥିଲୁ କିଛି ଦେଇଥିଲେ ଆମେ କିଛି ଉଠେଇ ନାହାନ୍ତୁ ଆଉ ସରକାର ତରଫରୁ ତ କିଛି ନାହିଁ ଆଡ଼େ ଲକଡାଉନ ପାନ ବିକ୍ରି ହେଇପାରୁନି ଆମେ କ'ଣ କରିବୁ ଏବେ ତ ପାନ ମାନ୍ଦା ବି ଅଛି ହଁ ବିକ୍ରି ତ ହଉନି ଚିହ୍ନେଇକି ଫୋପାଡ଼ୁଛୁ ଆଉ